अरे माँ तमें आसीच। हाँ रे पुओ, मोर बड़ पुओ मते सब दिन ପାଇଁ ଘରୁ ବାହାର କରିଦେଇଛି। ହଉ ଆସ ମା ଭିତରକୁ ଆସ। ମା ଏଠି ବସ, ମୁଁ ସୁମିକି ଡାକି ଦଉଛି। ସେ ଦେଖିଲେ ତୁମକୁ ବହୁତ ଖୁସି ହବ। ସୁମି, ମା ଆସିଛନ୍ତି। ମା ହଠାତ୍? ହଁ, ସବୁଦିନ ପାଇଁ ପଳେଇ ଆସିଛନ୍ତି। କଣ କହୁଛ ତମେ? ସବୁଦିନ ପାଇଁ? ମା ଏଠି କେବେ ବି ରହିପାରିବେନି। ତମେ ଯଦି ପାରୁଛ ମାକୁ ବୃଦ୍ଧାଶ୍ରମରେ ଛାଡ଼ିଦିଅ। ମାକୁ ବୃଦ୍ଧାଶ୍ରମରେ ଛାଡ଼ିଦିଅ। ତମେ ଏମିତି କେମିତି କହିପାରୁଛ? ମୁଁ ସେମିତି କିଛି କହିପାରିବିନି। ସରି, ମୁଁ କହିପାରିବିନି, ମୋତେ ମାଫ କର। ତମେ ଯଦି କହି ନ ପାରିବ ତାହେଲେ ମୁଁ କହିବି। ତାଙ୍କୁ ମୁଁ ନିଜେ ଯାଇ ଧକ୍କା ମାରି ବାହାର କରିବି। ମା ତୁ ମୋ ଝିଅ ନୁହଁ। ମୁଁ ତତେ ଏଇ ସଂସ୍କାର କେବେ ଶିଖେଇ ନଥିଲି। କାହାକୁ ଭେଦଭାବ କରିବାରେ। ମୁଁ ବୋଧେ ଭୁଲ ଜାଗାକୁ ପଳେଇ ଆସିଛି। ହଁ, ମୁଁ ଭୁଲ ଜାଗାକୁ ପଳେଇ ଆସିଛି। ମା।